ନମ୍ବର 1, ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ବଢ଼ିଲା। ପ୍ରତିବର୍ଷ ଦରମା ବୃଦ୍ଧି ପାଇଁ ନିଷ୍ପତ୍ତି ନେଲେ ସରକାର। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ଟଙ୍କା ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟକମାନେ ମାସକୁ 5750 ଟଙ୍କା ଦରମା ପାଇବେ। ଏଥିସହିତ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1000 ଟଙ୍କା ଓ ସହାୟକ ଦରମା 500 ଟଙ୍କା ବୃଦ୍ଧି କରାଯିବ। ନମ୍ବର 2, 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ଦରଦାମର ମାୟାଜାଲରେ ଭିତରେ ଛନ୍ଦି ହୋଇ ତ୍ରାହି ତ୍ରାହି ଡାକୁଥିବା ଜନତାଙ୍କୁ ମିଳିବ ଆଶ୍ୱସ୍ତି। ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ। ମାତ୍ର 15 ଟଙ୍କାରେ ବିକ୍ରି ହେବ ପେଟ୍ରୋଲ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଉଦୟପୁର ବିଭାଗର ପ୍ରତାପଗଡ଼ ଜିଲ୍ଲାରେ ଏକ ସାଧାରଣ ସଭାରେ ଏପରି କହିଛନ୍ତି। ନମ୍ବର 3, ସ୍ୱାଭାବିକ ସ୍ଥିତିକୁ ଫେରିବ ମୌସୁମୀ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳର 1.5 କିମିରୁ 7.6 କିମି ମଧ୍ୟରେ ଘୂର୍ଣ୍ଣବଳୟ ସକ୍ରିୟ ରହିଛି ଓ ମୌସୁମୀ ନିମ୍ନଚାପ ରେଖା ରହିଛି।